ଫଟୋ ଉଠୁଛ ଏଇଟା ଗୋଟେ ଭଲ କାମ କରୁଛ ଆମେ ଡାଙ୍ଗୁଆ ଲୋକକୁ ତମେ ଏଇଟା ଗୋଟେ ଭଲ କାମ କରୁଛ ଶୁଣ ଶୁଣ ଗାଁ ବାଲେ ଯେ ସପ୍ଲାଏ ପାଣିରେ ଚାଷ କରୁଛ ଯଦି କରୁଛ କମିଟି ପିଲା ଜାଣିଲେ ପାଇପ୍ ଖୋଲିକି ଫିଙ୍ଗି ଦେବେ Bota, bota, bota. Mano, bota. Hey, nice. Nah, nah. Udah rekam dah. Autre bulau. Juara ke rumah. Ha ha ha.